ग्रथिता पुराण मुनिना मध्ये महाभारते अद्वैतामृत वर्षिणीं भगवतीं अष्टादशाध्यायिनीं अम्बत्वां अनुसन्दधामि भगवत गीते भवद्वेषिणीं नमस्तु ते व्यास विशालबुद्धे फुल्लारविन्दायत पत्रनेत्र येन त्वया भारत तैलपूर्णः प्रज्वालितो ज्ञानमय प्रदीपः प्रपन्न पारिजाताय तूत्रवेत्रैकपाणये ज्ञानमुद्राय कृष्णाय गीतामृतदुहे नमः सर्वोपनिषदगाव दुग्धागोपालनन्दनः पार्थवत्सः सुधीर्भक्ता दुग्धं गीतामृतं मह वसुदेवसुतं देवं कंसचाणुरमर्दनं देवकी परमानन्दं कृष्णं वन्दे जगद्गुरुम् ॐ काराशर्यवचः सरोजममलम् गीतार्थगन्धुतकटं नानाख्यानकेसरं हरिकथा शम्बोधना बोधितं लोके सज्जन षट्पदैरहरह देवीयमानं मुदा भूयात् भारत पङ्कजं परिमळ प्रध्वंसिनः श्रेयसे तुलसी काननं यत्र यत्र पदमवनानि च पुराण पठनं यत्र तत्र सन्निहितो हरिः सर्वश्रुता वैष्णवे करि नमस्कार सभे पादधूलि देह मस्तके हमार बोलिए श्री गुरु प्रेमानंद निताय गौर हरि बोल निताय गौर हरि बोल निताय गौर हरि Thank you.
नारायण नमस्कृत्य नहं चैव नरोत्तमं देवीं सरस्वतीं व्यासं ततो जय मुदीरहे मूकं करोति वाचालं पङ्गुं लङ्घयति गिरिम् यत्कृपातमहं वन्दे परमानन्दमाधवम् अथ श्रीमद्भगवद्गीता त्रयोदश अध्याय क्षेत्र क्षेत्रज्ञ विभाग योग पंचदश मंत्र पंद्रह नंबर श्लोक बहिरन्तश्च भूतानां अचरं चरमेव च सूक्ष्मत्वात् तत अभिज्ञेयम् दूरस्थं चान्तिके च तत् अविभक्तं च भूतेषु विभक्तम् इव च स्थितम् भूतभर्तुः च ज्ञेयम् ग्रसेष्णु प्रभविष्णु च ज्योतिषाम् अपि तत् ज्योति स्तमसः परमुच्यते ज्ञानं ज्ञेयं ज्ञानगम्यम् हृदि सर्वस्य अधिष्ठितम् भगवान् श्री श्री कृष्णचन्द्र ब्रजेन्द्र नंदन स्वप्रिय मंत्री सखा विश्वस्त जदुवंश चुड़ामणि अक्रूर उद्धव उद्धवंकु एकादश स्कंदरे गोटे कथा कहते अर्जुन उद्धव मोर भक्त मोर अत्यंत प्रिय भक्त ठु बड़ प्रिय मोर कही आउ नाही ब्रह्मा मोर पुत्र ए जगत रे समस्ते पुत्र को अत्यंत स्नेह करी थांती भल पाई थांती आत्मवै जायते पुत्र आत्मारु पुत्र जात ही थिवरु जपरि गोटे ज्वलंत प्रदीप रु अन्य गोटे निर्वापित प्रदीप स्पर्शरु जलि उठे तद्रूप जड़ रक्तमांसमय शरीर रे पितार आत्मा द्वारा पुत्र चेतना सृष्टि हुए एक था वेदरे कहा जाए आत्मा वै जायते पुत्र आत्मतुल्य प्रिय हले मध्य पुत्र अर्जुन ब्रह्मा मोर एते प्रिय नुहंती पुत्र हेकि मध्य मो भक्त मोर जेते प्रिय आत्मारु जात हुए पुत्र किंतु साक्षात मोर आत्मा भगवान
ଶିବ, ଶଙ୍କର, ସାକ୍ଷାତ ମୋର ଆତ୍ମା, ଏ ସ୍ପଷ୍ଟ ଭାବରେ କହିଛନ୍ତି ଏକାଦଶ ସ୍କନ୍ଧରେ ନିଜେ କୃଷ୍ଣ ସମ୍ମୁଖରେ। ତଥାପି ଆତ୍ମା ଠାରୁ ମଧ୍ୟ ମୋ ଭକ୍ତ ମୋର ଆଉ ପ୍ରିୟ, ମୁଁ ନିଜକୁ ଯେତେ ଭଲ ପାଏ ୟାର ତାତ୍ପର୍ଯ୍ୟ ଭକ୍ତକୁ ତା ଅପେକ୍ଷା ଆଉ ଅଧିକ ଭଲ ପାଏ। ମୁଁ ଭକ୍ତକୁ ପଛେ ଉତ୍ସର୍ଗ କରିଦେଇପାରେ, ଆତ୍ମାଙ୍କୁ ପଛେ ଉତ୍ସର୍ଗ କରିଦେଇପାରେ, କିନ୍ତୁ ଭକ୍ତକୁ କେବେ ହେଲେ ତ୍ୟାଗ କରିପାରିବେ ନାହିଁ। ଉଦ୍ଧବ କହିଲେ, ମହାପ୍ରଭୁ ତାହେଲେ ଆପଣଙ୍କଠାରୁ ସବୁଠୁ ବଡ଼ ଭକ୍ତ କିଏ, ଆପଣଙ୍କର ସବୁଠାରୁ ବଡ଼ ଭକ୍ତ କିଏ, ଭଗବାନଙ୍କର ସବୁଠାରୁ ବଡ଼ ପ୍ରିୟ କିଏ, ସେ ବଡ଼ ଭକ୍ତ କିଏ? ଭଗବାନ କହିଛନ୍ତି, କହିବି, ନିମ୍ନ ଗାନାମ ଯଥା ଗଙ୍ଗା, ଦେବାନାମ ଅଚ୍ୟୁତ ଯଥା, ବୈଷ୍ଣବାନାମ ଯଥା ଶମ୍ଭୁ, ଶଙ୍କରଙ୍କ ତୁଲ୍ୟ ମୋର ବଡ଼ ଭକ୍ତ ଆଉ ଜଗତରେ କେହି ନାହିଁ। ଶିବଙ୍କ ତୁଲ୍ୟ, ବୈଷ୍ଣବାନାମ ଯଥା ଶମ୍ଭୁ, ବୈଷ୍ଣବାନାମ ଯଥା ଶମ୍ଭୁ, ଏଇ ଯୋଉ ଶବ୍ଦଟି ଭଗବାନ ଉଚ୍ଚାରଣ କଲେ ଇଏ ଶ୍ରୀମଦ ଭାଗବତ ଭିତରେ, ଏଟା କେବଳ ଭାଗବତର ଶବ୍ଦ ନୁହେଁ, ଯେମିତି ଗୀତାରେ ଆମେ ପାଉଛେ କେତେ ଗୁଡ଼ିଏ ଶବ୍ଦ, କେତେ ଗୁଡ଼ିଏ ବାକ୍ୟ, କେତେ ଗୁଡ଼ିଏ ଅର୍ଦ୍ଧ ବାକ୍ୟ, କେତେ ଗୁଡ଼ିଏ ସୂତ୍ର ଉପନିଷଦ ଓ ଶ୍ରୁତିମାନଙ୍କରୁ ତୋଳି ଆଣିଛି ଭଗବାନ ଥୋଇଛନ୍ତି ସେଠି ମଧ୍ୟ। ସଂହିତା, ଭକ୍ତି ସଂହିତାର ଏଇ ବାକ୍ୟଟିକୁ ଭଗବାନ ଆଣି ଥୋଇଛନ୍ତି, ବୈଷ୍ଣବାନାଂ ଯଥା ଶମ୍ଭୁ, ବୈଷ୍ଣବ ବିଷ୍ଣୁ ଭକ୍ତ, ବିଷ୍ଣୁ ଭକ୍ତ ମାନଙ୍କ ଭିତରେ ଭଗବାନ ଶଙ୍କର, ଭଗବାନ ବିଷ୍ଣୁ ହେଉଛନ୍ତି, ଭଗବାନ ଶିବ ହେଉଛନ୍ତି ଭଗବାନଙ୍କର ସବୁଠାରୁ ବଡ଼ ପ୍ରିୟ ଭକ୍ତ, ତାଙ୍କଠୁ ବଡ଼ ଭକ୍ତ ଆଉ କେହି ନାହିଁ। ଆଉ ଗୋଟିଏ ମୀମାଂସା ମଧ୍ୟ ରହିଛି ଯେ ଯଦି କେହି ଭଗବାନଙ୍କର ଭକ୍ତି ଲାଭ କରେ ତାହେଲେ ଭଗବାନ ଶଙ୍କରଙ୍କର ଅନୁମୋଦନ ଆବଶ୍ୟକ ହେଉଛି, ଭଗବାନଙ୍କର ଅନୁମୋଦନ, ଶିବଙ୍କର ଅନୁମୋଦନ, ହଁ ମହାପ୍ରଭୁ ତାକୁ ଟିକେ ଦିଅନ୍ତୁ, ମାଗୁଛି ତାକୁ ଦେଇଦିଅନ୍ତୁ। ଯେତେ ସମୟ ପର୍ଯ୍ୟନ୍ତ ଭଗବାନ ଶିବ ଅନୁମୋଦନ କରିପାରୁନାହାନ୍ତି ଆମେ ପୁଣି ଭକ୍ତି ପାଇବା ନାହିଁ। ଏ ସିଦ୍ଧାନ୍ତଟି, ଶାସ୍ତ୍ରୀୟ ସିଦ୍ଧାନ୍ତଟିକୁ ଗୋସାଇଁଜୀ ଗ୍ରହଣ କରି ରୂପ ଦେଇଦେଇଛନ୍ତି, ବାକ୍ୟରେ କହିଦେଇଛନ୍ତି, ରାମଚରିତ ମାନସରେ ସ୍ପଷ୍ଟ କରିଦେଇଛନ୍ତି। ଏ ସ୍ପଷ୍ଟ ଭାବରେ କହିଛନ୍ତି, ଏଇଟା ତୁଳସୀଦାସ ଗୋସ୍ୱାମୀଙ୍କ ଲେଖା ନୁହେଁ, ମୂଳ ଶାସ୍ତ୍ରୀୟ ସିଦ୍ଧାନ୍ତଟି ତାକୁ ବ୍ୟକ୍ତ କରିଛନ୍ତି। ରାମାୟଣଟା କ'ଣ ଦଶରଥଙ୍କ ପୁତ୍ର ରାମ, ଏଟା କ'ଣ ଗୋସାଇଁଜୀଙ୍କର ଲେଖା କି? ଏଟା ବାଲ୍ମୀକିଙ୍କର ଲେଖା, ତାକୁ ଆଉ ଗୋଟିଏ ଭାଷାରେ ଆଣି ଥୋଇଛନ୍ତି। ତଦ୍ରୂପ ଏଇ ସିଦ୍ଧାନ୍ତଟିକି ପ୍ରାକୃତ ଭାଷାରେ ପ୍ରକାଶ କରିଛନ୍ତି, ସିଦ୍ଧାନ୍ତ ନିର୍ମାଣ ସେ କରିନାହାନ୍ତି, ସିଦ୍ଧାନ୍ତର ଦ୍ରଷ୍ଟା ନୁହନ୍ତି, ଅନୁବାଦକ ମାତ୍ର। କିନ୍ତୁ ସିଦ୍ଧାନ୍ତ ରହିଛି ଶାସ୍ତ୍ରରେ ଯେ ଭଗବାନ ଶିବଙ୍କର କୃପା ନହେଲେ କୁଆଡ଼େ ମନୁଷ୍ୟକୁ ହରିଭକ୍ତି ମିଳେ ନା। ଗୋସାଇଁଜୀ ତାକୁ ସ୍ପଷ୍ଟ ଭାବରେ ଲେଖିଦେଲେ, ପ୍ରଭୁ ଶ୍ରୀରାମଙ୍କ ମୁହଁରେ କୁହାଇଲେ, ପ୍ରଭୁ ରାମଙ୍କ ମୁହଁରେ କୁହାଇଲେ, ମୂଳରେ ରାମ କହିନାହାନ୍ତି ଋଷି ବାକ୍ୟଟା, କିନ୍ତୁ ଗୋସାଇଁଜୀ ଚତୁର ଗୋସାଇଁଜୀ ତାକୁ ରାମଙ୍କ ମୁହଁରେ କୁହାଇଦେଲେ। ଔର ଏକ ଗୁପ୍ତ ମତ ତାକୁ ଫେରେ ବଳିଷ୍ଠ କରି କହୁଛନ୍ତି, ତାକୁ ଗୋଟେ ପ୍ରସିଦ୍ଧ, ତା ଯେମିତି ଆସିବ ଦୃଷ୍ଟି ଆକର୍ଷଣ କରିବ ସେଇଭଳିଆ ଭଙ୍ଗୀରେ କହୁଛନ୍ତି। ଔର ଏକ ଗୁପ୍ତ ମତ, ଗୋଟେ ଗୁପ୍ତ କଥାଟା କହୁଛି, ଶୁଣ,
ରାମ କହୁଛନ୍ତି ଗୋଟେ ଗୋପନୀୟ କଥା କହୁଛି, ଯୋଉଟା ବେଶୀ ଲୋକ ଜାଣନ୍ତିନି, ବହୁ ଜାଗାରେ ଲେଖା ହେଇନି, କାମ ହା କ୍ୱଚିତ କେହି କହନ୍ତି। ଔର ଏକ ଗୁପ୍ତ ମତ ସବ ହି କହ କର ଜୋରୀ, ଭଗବାନ କହୁଛନ୍ତି ହାତ ଯୋଡ଼ିକିରି କହୁଛି। ହାତ କାହିଁ ଯୋଡୁଛନ୍ତି ନା, ଏଇଟାକୁ ଅନ୍ତଃକରଣରେ ପୂର୍ଣ୍ଣ ବିଶ୍ୱାସ ସହ ଗ୍ରହଣ କର, ଏ ନିବେଦନ। ଔର ଏକ ଗୁପ୍ତ ମତ ସବ ହି କହ କର ଜୋରୀ, ଶଙ୍କର ଭଜନ ବିନୁ ନର ଭଗତ ନ ପାୟ ମୋରେ। ସେଠି ବିଧି ବାକ୍ୟରେ କୁହା ହେଇଥିଲା, ଗୋସାଇଜୀ ତାକୁ ନିଷେଧ ବାକ୍ୟରେ କହିଥିଲେ, ଶଙ୍କର ଭଜନ ଦ୍ୱାରା ମୋର ଭକ୍ତି ଲାଭ ହୁଏ, ଏଟା ହଉଛି ବିଧି ବାକ୍ୟ। କିନ୍ତୁ ଗୋସାଇଜୀ କଣ କହିଲେ, ନିଷେଧ ବାକ୍ୟରେ କହିଲେ, ଶଙ୍କର ଭଜନ ବିନା ମୋ ଭକ୍ତି ପାଇପାରିବ ନାହିଁ, ନେଗେଟିଭଲି। ଏଟାକୁ ବିଧି ଆଉ ନିଷେଧ କୁହାଯାଏ। ତେଣୁ ଯିଏ ମୋର ଭକ୍ତି ପାଇବାକୁ ଚାହୁଁଛି, ସେ ଶିବ ଉପାସନା, ଶଙ୍କର ଉପାସନା, ବିଷ୍ଣୁ ଭକ୍ତ ରୂପରେ ପରିତ୍ୟାଗ ନ କରୁ, ଶିବ ଉପାସନା କରୁ, ଏ କଥା କହୁଛନ୍ତି। ଏଇ ଯୋଉ ମହାନ ତତ୍ତ୍ୱଟି ଆମେ ଆଲୋଚନା କଲେ, ସବୁଠାରୁ ବଡ ଭକ୍ତ ବୋଲି ଶାସ୍ତ୍ର କହିଲେ କିପରି ଭକ୍ତ ନା, ତାଙ୍କ ଅନୁମୋଦନ ବିନା ଆମେ ହରିଭକ୍ତି ସହଜରେ ପାଇବା ନାହିଁ, ସେ ଭଗବାନ ଶଙ୍କରଙ୍କର ଶିବଙ୍କର। ସମଗ୍ର ବର୍ଷ ଭିତରେ ଆଜି ହଉଛି ତାହାଙ୍କର ପ୍ରିୟ ତିଥି, ପ୍ରିୟତମେ ତିଥି, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥି, ଯାହା ସମଗ୍ର ଆର୍ଯ୍ୟାବର୍ତ୍ତରେ ଭାରତ ବର୍ଷରେ ବଡ ସମାରୋହରେ ପାଳିତ ହୁଏ। ଆରାମ ଜନ୍ମ ଉତ୍ତର ଭାରତରେ ଯେପରି ଆଡମ୍ବର ସହକାରେ ପାଳିତ ହୁଏ, ଅନ୍ୟତ୍ର ଏତେଟା ନାହିଁ। କୃଷ୍ଣ ଜନ୍ମ ପଶ୍ଚିମ ଭାରତରେ ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ ଇତ୍ୟାଦି ଏହାର ଏମ୍ପି ର ଖଣ୍ଡେ ର ଅଧିକାଂଶ ଅଞ୍ଚଳ, ୟୁପିର କିଛି ଅଞ୍ଚଳ ଯେପରି ପାଳିତ ହୁଏ। ବୃନ୍ଦାବନଟା ରହିଲା ତ କଣକୁ, ରାଜସ୍ଥାନ ପାଖକୁ ଲାଗିକିରି, ଏ ଅଞ୍ଚଳରେ ଯେପରି ମହାନ ଆଡମ୍ବର ସହକାରେ ପାଳିତ ହୁଏ, ସମସ୍ତେ ପାଳନ କରନ୍ତି। ଦକ୍ଷିଣ ଭାରତରେ ସେଭଳିଆ ନାହିଁ, ରାମ ନବମୀ କି ଜନ୍ମାଷ୍ଟମୀ ଦକ୍ଷିଣ ଭାରତରେ ଏତେଟା ନାହିଁ। ଜଗନ୍ନାଥଙ୍କ ରଥଯାତ୍ରା ମହାଡମ୍ବରରେ ଓଡ଼ିଶାରେ ଯେମିତି ସମସ୍ତେ ବ୍ୟାକୁଳ ହୋଇ ଦୌଡ଼ି ଆସନ୍ତି, ପୂର୍ବ ଭାରତରେ ଅନ୍ୟତ୍ର ଏତେଟା ନାହିଁ। କାହ୍ମା ରଥ ଯୋଉଠି ଅଛି ରଥଯାତ୍ରା କାହ୍ମା କରୁଛନ୍ତି, କିନ୍ତୁ ଏତେଟା ନାହିଁ। କିନ୍ତୁ ଶିବଙ୍କର ଏ ତିଥିଟି ସମଗ୍ର ଭାରତରେ ସର୍ବତ୍ର ପରିପାଳିତ ହେବ। ଆଉ ଏ ଭଗବାନ ଶଙ୍କର ହିଁ ଆମ ରାଷ୍ଟ୍ରର ଅନ୍ତିମ ଦେବତା, ଏପଟେ ରାମେଶ୍ୱର ଆଉ ସିଆଡ଼କୁ ବିଷ୍ଣୁ ମନ୍ଦିର ନାହିଁ, ଏପଟେ କେଦାରନାଥ, ତୁଙ୍ଗନାଥ, ଇଏ ଅନ୍ତିମ ଦେବତା, ଆଉ ସିଆଡ଼କୁ ହିନ୍ଦୁ ମନ୍ଦିର ବେଶୀ ନାହିଁ ପ୍ରତିଷ୍ଠିତ ଉତ୍ତର ଦିଗରେ। ଏଇଭଳିଆ ଦୁଇପଟୁ ଭଗବାନ ଶଙ୍କର ଅଧିକାର କରି ଧରିଛନ୍ତି, ମା ଯେମିତି କୋଳେଇକରି ଧରେ ଦି ବାହୁରେ ନିଜ ସନ୍ତାନକୁ, ଭଗବାନ ଶଙ୍କର ଆର୍ଯ୍ୟଭର୍ତ୍ତ ଭୂମିକି ସେଇଭଳିଆ କୋଳେଇ ଧରିଛନ୍ତି। ଯାହା ହଉ, ସେଇ ମହାନ ଶିବରାତ୍ରୀ ତିଥି ଆଜି ଆଜି ବର୍ତ୍ତମାନ ସୁଦ୍ଧା ଚତୁର୍ଦ୍ଦଶୀ ତିଥି ଅଛି, ବର୍ତ୍ତମାନ ସୁଦ୍ଧା ଚତୁର୍ଦ୍ଦଶୀ ତିଥି ଅଛି। ଗତକାଲି ଏତିକି ବେଳକୁ ଚତୁର୍ଦ୍ଦଶୀ ତିଥି ଆସିଯାଇଥିଲା, ପାଖାପାଖି ହେଇଥିଲା, ତା ପରବର୍ତ୍ତୀ ସମୟରେ ଆସିଲା। ଯାହା ହଉ, ଚବିଶ ଘଣ୍ଟା ତ ରହିବ ତିଥିଟା। ଶିବରାତ୍ରୀ, ଏ ଯୋଉ ଶିବରାତ୍ରୀ ଆମେ ପାଳନ କରୁଛେ, ବ୍ରତ କରୁଛେ, ଉପବାସ କରୁଛେ, ଏଇଟା କାହିଁକି? କୃଷ୍ଣଙ୍କର ଜନ୍ମ ତିଥି, ରାମଙ୍କର ଜନ୍ମତିଥି, ନୃସିଂହ ଜନ୍ମତିଥି, ବରାହ ଜନ୍ମତିଥି,
ବାମନ ଜନ୍ମ ଥିଲେ ବାମନ ଜନ୍ମ ନା ଆଉ ସେ ଯୋଉ ତିଥି ଗୁଡ଼ିକରେ ପାଳନ ହଉଛି ରାଧା ଜନ୍ମ ସୀତାଷ୍ଟମୀ ସୀତା ଜନ୍ମ ସମସ୍ତଙ୍କର ଜନ୍ମତିଥି ସେଇଭଳିଆ ଭଗବାନ ଶିବଙ୍କର ଜନ୍ମତିଥି ନାହିଁ ଏଟା ଶିବଙ୍କର ଜନ୍ମତିଥି ନୁହେଁ ଶିବଙ୍କର ଜନ୍ମ ଉଠି ହେଲେ ମିଳୁନି ମୂଳ ଶାସ୍ତ୍ର ମାନଙ୍କରେ ଉଠି ହେଲେ ମିଳୁନି ମିଳୁନି କହିଲେ ଚଳିବନି ସବୁଠୁ ପ୍ରସିଦ୍ଧ ଶାସ୍ତ୍ର ଶ୍ରୀମଦ ଭାଗବତରେ ଶିବଙ୍କର ଜନ୍ମତିଥି ତିଥି ମିଳୁନି ତିଥିଟା ମିଳୁନି ତିଥି ନିର୍ଣ୍ଣ ହଉନି କିନ୍ତୁ ଜନ୍ମ ପ୍ରସଙ୍ଗ ଅଛି ଶିବ କୋଉଠୁ ଜନ୍ମ ହେଲେ ଆଉ ତାହେଲେ ଆଜି କାହିଁକି ଆମେ ପାଳନ କରୁଛେ ଏଟା ତାଙ୍କର ଜନ୍ମଦିନ ନୁହଁ ଆଜିର କିଛି ବୈଶିଷ୍ଟ୍ୟ ଥିବ ଆଜିର କିଛି ବୈଶିଷ୍ଟ୍ୟ ଥିବ ଯାହାଦ୍ୱାରା ଜୟନ୍ତୀ ବ୍ରତ ଆମେ କରୁନାହିଁ ଶିବଙ୍କର ଜନ୍ମତିଥି ପାଳନ କରୁନାହିଁ ଏଇ ତିଥି ଟିକେ ପାଳନ କରୁଛେ ଯାହା ହଉ ଶିବଙ୍କ ଜନ୍ମ ସମ୍ବନ୍ଧରେ ରାମଙ୍କ ଜନ୍ମ ସମ୍ବନ୍ଧରେ ଆମେ ଜାଣିଛେ କୃଷ୍ଣଙ୍କ ଜନ୍ମ ସମ୍ବନ୍ଧରେ ଜାଣିଛେ ତାଙ୍କ ସ୍ଥାନ କାଳ ସବୁ ଜାଣିଛେ କାଳ ସ୍ଥାନ ସବୁ ଜାଣିଛେ ସମୟ ବି ଜାଣିଛେ ଦିନ ବି ଜାଣିଛେ ତିଥି ବି ଜାଣିଛେ କାଳ ସ୍ଥାନ ବି ଜାଣିଛେ ଅଯୋଧ୍ୟା ମଥୁରା ପ୍ରଭୃତି କିନ୍ତୁ ଶିବଙ୍କର ଜନ୍ମ ସମ୍ବନ୍ଧରେ ଆମେ ଶାସ୍ତ୍ରରେ କ'ଣ ପାଉଛେ ଶାସ୍ତ୍ର ଚୂଡ଼ାମଣି ଶ୍ରୀମଦ ଭାଗବତ ଯାହା ବର୍ଣ୍ଣନା କରୁଛନ୍ତି ଶିବଙ୍କର ଜନ୍ମ କୋଉଠୁ କିପରି ହେଲା ଭଗବାନ ବ୍ରହ୍ମା ବିଶ୍ୱ ବ୍ରହ୍ମାଣ୍ଡର ନିର୍ମାତା ତେଣୁ ତାଙ୍କ ନାଁ ଧାତା ବିଧାତା ଧାତାର ବିଧାନକର୍ତ୍ତା ନିର୍ମାଣକର୍ତ୍ତା ସେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ନିର୍ମାଣ କଲେ ବ୍ରହ୍ମାଣ୍ଡଟି ତିଆରି କରିଦେଲେ ବ୍ରହ୍ମାଣ୍ଡ କହିଲେ କ'ଣ କି ବ୍ରହ୍ମ ନାମକ କୌଣସି ସତ୍ତାର ଅଣ୍ଡା ଡିମ୍ବ ଡିମ୍ବ ବୋଲି କ'ଣ ହଉ ଅଣ୍ଡା ବୋଲି କ'ଣ ହଉ ଏମିତି ଗୋଟେ ପଦାର୍ଥ ଯେ ଏବେ ତାର ଜୀବନ ନାହିଁ କିନ୍ତୁ ଆଉ କିଛି ଦିନ ପରେ ସେଇଟା ଜୀବନରେ ରୂପାନ୍ତରିତ ହେଇଯିବ ସେଇଟା ସେଥିରୁ ଜାତ ହବନି ସେ ସ୍ୱୟଂ ଜୀବରେ ରୂପାନ୍ତରିତ ହବ ତାକୁ ଅଣ୍ଡା କୁହାଯାଏ ଆମେ ଯଦି କ୍ଷୀର କି ଦହି ରଖିଦବା କି ଆଉ କିଛି ଜିନିଷ ରଖିଦବା ତା ଦେହରେ କିଛି ଦିନ କୀଟ ହେଇଯାଉଛି କିଛି ଦିନ ପରେ ଛୋଟ ଛୋଟ କୀଟ ହେଇଯିବେ ତାକୁ ଡିମ୍ବ କୁହାଯିବନି ଅଣ୍ଡା କୁହାଯିବନି କାହିଁ ସେ ନିଜେ ରୂପାନ୍ତରିତ ହେଇନି କ୍ଷୀର ତା ଦେହରୁ ଏଇଟା ଅଲଗାଟେ ଉତ୍ପନ୍ନ ହେଇଛି କିନ୍ତୁ ଅଣ୍ଡା ତାହାକୁ କୁହାଯାଏ ଯେ ସ୍ୱୟଂ ଜୀବରେ ପରିଣତ ହବ ତଦ୍ରୁପ ୟାକୁ ବ୍ରହ୍ମାଣ୍ଡ କାହିଁ କୁହାଗଲା ବ୍ରହ୍ମଙ୍କର ଭଗବାନଙ୍କର ବ୍ରହ୍ମ ନାମକ ତେଜମୟ ନିରାକାର ସତ୍ତାର ଅଣ୍ଡାକାର ଗୋଟିଏ ଅଣ୍ଡା ସୃଷ୍ଟି ହେଇଛି ବ୍ରହ୍ମାଣ୍ଡ ସେଇଟା ଆଉ କିଛି ଦିନ ପରେ ଜୀବ ସୃଷ୍ଟି ହେଇଯିବେ ତା ଦେହରେ ଜୀବ ହେଇଯିବେ ଏ ବ୍ରହ୍ମାଣ୍ଡଟା ହିଁ ଜୀବ ହବ କେତେବେଳେ ଜୀବ ହବ ତା ଭିତରେ ତଳେ ଗର୍ଭୋଦକ ସାହି ପ୍ରବେଶ କରିଯିବେ ଆତ୍ମା ରୂପେ କାଲି ଆମେ ଆଲୋଚନା କରୁଥିଲେ ସେ ଜୀବନ୍ତ ହେଇଉଠିଲା ଆଉ ଜୀବନ ହେଇଗଲା ଏବଂ ତା ଦେହରୁ ଅନେକ ଜୀବନ ସତ୍ତା ସୃଷ୍ଟି ହବ ସେ ଅନେକ ଜୀବନ ସୃଷ୍ଟି କରିବ ଏହି ହେଉଛି ବ୍ରହ୍ମାଣ୍ଡ ଶବ୍ଦର ତାତ୍ପର୍ଯ୍ୟ ଜୀବସତ୍ତା ସୃଷ୍ଟି ହେଇନି ବ୍ରହ୍ମା ଅପେକ୍ଷା କରି ବସିଛନ୍ତି ବ୍ରହ୍ମା ଚାହୁଁଛନ୍ତି କେମିତି ଗୁଡ଼ିଏ ଜୀବଜନ୍ତୁ ଏ ସଂସାରରେ ହୁଅନ୍ତେ ଖାଲି ଏଠି ଗୋଟିଏ କଥା ଆମେ ଉଦାହରଣ ଦଉ ସବୁବେଳେ ଆମ ପିଲା ମନେ ରଖିଥିବେ ମନେ ପଡିବ ଗୋଟେ ଭଲ କୋଠା ଘର ତିଆରି କରିବା ବିଦ୍ୟୁତ ସଞ୍ଚାର ଅନ୍ୟାନ୍ୟ ବ୍ୟବସ୍ଥା ପାଣି ଇତ୍ୟାଦି ଯୋଗାଣ ସବୁ ଆମର ଠିକଠାକ ହେଇଯାଇଛି ବିଶାଳ ଘରଟିଏ ସେ ଘରଟାରେ କିନ୍ତୁ କେହି ରହୁନାହାନ୍ତି ଚାବି ପଡି ରହିଛି ଆମେ ଖୋଲିକିରି ତା ଭିତରକୁ ପଶିଲେ ସେ ଘରଟା ଆମକୁ ଭୟଙ୍କର ଲାଗିବ ଯେ ବଡ଼ କୋଠା ଘରଟେ ହେଇଥିବ ଆମେ ଦୁଇ ତିନି ଘଣ୍ଟା ସେଠି ଏକୁଟିଆ ରହିବା ଆମକୁ ଭଲ ଲାଗିବନି ଯଦି ସେଠି
ଜୀବ ସଞ୍ଚାର ନଥିବ। ସେ ଘରଟି କେତେବେଳେ ଆମକୁ ଖୁସି ଲାଗିବ, ସୁନ୍ଦର ଭାବରେ ସାଜସଜା ହେଇଥିବ, ଚାରିପଟେ ଗଛ ଉଡ଼ିଏ ଥିବେ, ଗୁଡାକ ଜୀବନ୍ତ ପ୍ରାଣୀ। ଆଉ ଘର ଭିତରକୁ ପଶିଗଲା ବେଳକୁ ଛୋଟିଆ କୁକୁରଟେ ଭୁ ଭୁ କରି ଦୌଡ଼ି ଯାଉଥିବ, ଆଇ ରହ କହିଲେ ରହିଯାଉଥିବ, ଛୋଟ ପିଲାମାନେ କୋଳାହଳ କରି ଖେଳୁଥିବେ ଘର ଭିତରେ, ଆଉ ଅନ୍ୟାନ୍ୟ କଥା ବସା ଆଳାପ ଆଲୋଚନା ଯିବା ଆସିବା ଇତ୍ୟାଦି ସବୁ, ଘରର ଦାସ ଦାସୀ ଇତ୍ୟାଦି ସବୁ ଭରପୁର ହେଇଥିବ, ତେବେ ସିନା ଘରଟେ ଘର ଭଳିଆ ଲାଗିବ। ନହେଲେ ତ ନିର୍ଜନ ଗୃହଟା ଗୋଟେ ଭୟଙ୍କର ଲାଗିବ, ନିର୍ଜନ ଦ୍ୱୀପ ଭଳିଆ। ବ୍ରହ୍ମା ସ୍ୟା ଅନୁଭବ କଲେ, ଏଠି ଯିବ କାହିଁ, ଏଠି ଗୋଟେ ବିଶ୍ୱ ନିର୍ମାଣ କଲି ଯେ ଏତେ କଷ୍ଟରେ ପ୍ରାଣ ସତ୍ତା କାହିଁ। ତ ଭଗବାନଙ୍କୁ ସ୍ମରଣ କଲେ, ଯୋଉ କଥା ଭଗବାନ କହିଥିଲେ ତପ ତପ, ତାକୁ ସ୍ମରଣ କରି ତପସ୍ୟା ଆରମ୍ଭ କଲେ। ଘୋର ତପସ୍ୟା କରି ବ୍ରହ୍ମା ନିଜ ମସ୍ତକ ବୁଦ୍ଧିରୁ ନିଜ ବୁଦ୍ଧିରୁ ଚାରୋଟି ପୁତ୍ର ଜାତ କଲେ। ଏ ଚାରୋଟି ହେଉଛନ୍ତି ପ୍ରଥମ ଜୀବ ସଂସାରର, ସନକ, ସନନ୍ଦନ, ସନାତନ, ସନତ କୁମାର, ଏ ଚାରି ଜଣଙ୍କର ନାମ। ଇଏ ଚାରି ଜଣ ଏଭଳିଆ ଟାଣୁଆ ଯେ ଏମାନଙ୍କ ଉପରେ ମଧ୍ୟ କାଳର ପ୍ରଭାବ ନାହିଁ, ଏ ସବୁବେଳେ ଛୋଟ ପିଲା, ଏଙ୍କର ବସ୍ତ୍ର ଆବଶ୍ୟକ ନାହିଁ। ଯେମିତି ନବଯୋଗେନ୍ଦ୍ର ଯୋଉ ଭଳିଆ, ଏ ଜନ୍ମରୁ ଭଳିଆ, ସେ ଯେତେବେଳେ ଜନ୍ମ ହେଲେ ବ୍ରହ୍ମାଙ୍କୁ ପ୍ରଣାମ କଲେ, ପ୍ରକାଶ ପାଇଲେ ବ୍ରହ୍ମାଙ୍କ ତପସ୍ୟାରୁ, ତପୋବଳରେ ଜାତ ହେଲେ। ବ୍ରହ୍ମା ତାଙ୍କୁ କହିଲେ ଯେ ଦେଖ ପିଲାଏ, ଆଉ ମୁଁ ତୁମକୁ ଯେମିତି କଠୋର ତପସ୍ୟା କରି ସୃଷ୍ଟି କଲି, ତୁମେମାନେ ମଧ୍ୟ କଠୋର ତପସ୍ୟା କରି ଅଧିକ ପରିମାଣର ପ୍ରଜା ଜାତ କର, ଅଧିକ ପରିମାଣର ପ୍ରଜା ଜାତ କର। ମୁଁ ଚାହୁଁଛି ଏ ଜଗତରେ ଜୀବଜନ୍ତୁ ଭରି ଯାଆନ୍ତୁ। ଜୀବଜନ୍ତୁ ବର୍ତ୍ତମାନ ଗୋଟିଏ ନାହାନ୍ତି, ପ୍ରଥମକରି ମୁଁ ତୁମକୁ ସୃଷ୍ଟି କଲି, ବିଭିନ୍ନ ପ୍ରକାର ଜୀବ ସୃଷ୍ଟି କର ତପୋବଳରେ। ଚତୁଷଣ ପରସ୍ପର ଟିକେ ମୁହଁକୁ ଚାହିଁଲେ, ଟିକେ ପରସ୍ପର ମୁହଁକୁ ଚାହିଁ କଣ କରିବା କଣ କରିବା, ପିତା ଏମିତି ଆଦେଶ ଦେଉଛନ୍ତି, କାଟିକିରି ସେମାନେ ମନା କରିଦେଲେ। ପିତା, ଆମେ ସେ ଜଞ୍ଜାଳରେ ପଶିପାରିବୁନି, ଆମେ ସେ ଜଞ୍ଜାଳରେ ପଶିପାରିବୁନି, ସେ କାର୍ଯ୍ୟରେ ଆମେ ମନୋନିବେଶ କରିପାରିବୁନି, ସମଗ୍ର ଜୀବନଟା କେବଳ ପ୍ରଜା ସୃଷ୍ଟି ଉଦ୍ଦେଶ୍ୟରେ ଆମକୁ କଠୋର ତପସ୍ୟା କରିବାକୁ ପଡ଼ିବ, ଏବଂ ଅନେକ ପ୍ରଜା ଜୀବଜନ୍ତୁ ସୃଷ୍ଟି କରିବାକୁ ହେବ, ଏଇଟାରେ ଆମେ ସମୟ କଟେଇବାକୁ ଚାହୁଁନୁ। ଆମେ ଚାହୁଁଛୁ ଯେ ଏଇ ଜୀବନଟା କେବଳ ଭାଗବତ ଉପାସନାରେ କଟେଇ ଦେବା ଉଚିତ, ତାଠୁ ବଡ଼ କର୍ମ ଜୀବନ ନିମନ୍ତେ ଆଉ କିଛି ନାହିଁ। ଆମେ ଏ କର୍ମରେ ଜଞ୍ଜାଳରେ ପଶିପାରିବୁ ନାହିଁ, ଏ ପାଇଁ ଆପଣ ଅନ୍ୟ ବ୍ୟବସ୍ଥା କରନ୍ତୁ, ଆମେ ଯାଉଛୁ ହରିଭଜନ କରିବା ପାଇଁ, ଆମେ ସମ୍ପୂର୍ଣ୍ଣ ଜୀବନଟାକୁ ହରିଭଜନରେ ବିତେଇ ଦେବୁ, ଭଗବାନଙ୍କର ସ୍ମରଣରେ ଉପାସନାରେ ବିତେଇ ଦେବୁ, ତାଠୁ ଅଧିକ କଲ୍ୟାଣକର ସୁଖମୟ ଜୀବନ ନିମନ୍ତେ ଆଉ କିଛି ନାହିଁ। ଏହା କହି ସେମାନେ ଚାଲିଗଲେ। ବ୍ରହ୍ମାଙ୍କୁ ଟିକେ କଷ୍ଟ ଲାଗିଲା, ମାନିଲେନି ମୋ କଥା, ତଥାପି ଅଧୈର୍ଯ୍ୟ ହେଲେନି, ଧୈର୍ଯ୍ୟ ସହକାରେ ଦ୍ୱିତୀୟ ବାର ପୁଣି ଉପାସନାରେ ବସିଲେ। ଦ୍ୱିତୀୟ ବାର ଉପାସନାରେ ବସି କଣ କଲେ, ବୁଦ୍ଧିରୁ ଜାତ ହେଇଥିବାରୁ, ଏମାନଙ୍କୁ ବୁଦ୍ଧିରୁ ଜାତ କରିଥିବାରୁ, ବୁଦ୍ଧି ଗୋଟେ ଅଲଗା ଜିନିଷ, କେବଳ ବୁଦ୍ଧିର ଶକ୍ତି ଅଛି, କେବଳ ବୁଦ୍ଧିର ଶକ୍ତି ଅଛି ଯେ ସେ ଭଗବାନଙ୍କୁ ଅନୁଭବ କରିପାରିବ, ଧରିପାରିବ, ଆଉ କେହି ଧରିପାରିବ। ଯତ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସାସ, ମନ ମଧ୍ୟ ଭଗବାନଙ୍କୁ ଧରିପାରେ ନାହିଁ, କେବଳ ବୁଦ୍ଧି ହିଁ ଧରିପାରେ। କେବଳ ଅନୁଭବାନନ୍ଦ ସ୍ୱରୂପ ସର୍ବବୁଦ୍ଧି ଧୃକ୍, ବସୁଦେବ କହିଥିଲେ ଭଗବାନ ଜନ୍ମ ହେଲା ପରେ ପ୍ରଥମ ବାକ୍ୟରେ, ମୁଁ ଆପଣଙ୍କୁ ଜାଣେ, ଆପଣ ହେଉଛନ୍ତି ପ୍ରକୃତିର ଅପରପାର୍ଶ୍ୱରେ ଥିବା ତତ୍ତ୍ୱ, ପ୍ରକୃତି ଭିତର ନୁହନ୍ତି, ଆପଣଙ୍କ ସ୍ୱରୂପଟା କେବଳ ଅନୁଭବମୟ,
ତାହା ଏକ ଆନନ୍ଦ ମାତ୍ର, କେବଳ ଅନୁଭବ ଆନନ୍ଦ, ହୃଦୟରେ ଅନୁଭବ କରୁଥିବା ଏକ ଜାତୀୟ ଆନନ୍ଦ ହିଁ ଆପଣଙ୍କ ସ୍ୱରୂପ ଆପଣ। ଏଇଟା ସର୍ବବୁଦ୍ଧି ଥ୍ରୁ, କେବଳ ବୁଦ୍ଧି ଦ୍ୱାରା ତାକୁ ଆପଣଙ୍କୁ ଧରି ହୁଏ, ଆଉ ଗୋଟେ ଧରି ହୁଏ ନାହିଁ। ଅତଏବ ମୁଁ ଏମାନଙ୍କୁ ବୁଦ୍ଧିରୁ ଜାତ କରିକି ଖୁଲ କଲି, ଆଉ ବୁଦ୍ଧି ତ ଭଗବାନଙ୍କୁ ଧରିବା ପଦାର୍ଥ, ସେ ସେପଟେ ଚାଲିଗଲା, ଚାଲିଗଲେ ପିଲା ଗୁଡ଼ାକ। ଏହା ବୋଲି ପୁନର୍ବାର ତପସ୍ୟା କରି କଣ କଲେ ନା, ମନରୁ ଆଉ ସାତଟି ପୁତ୍ର ଜାତ କଲେ, ଦଶଟି ପୁତ୍ର ଜାତ କଲେ, ଦ୍ୱିତୀୟ ଥରରେ ଦଶଟି ସନ୍ତାନ ଜାତ କଲେ। ବ୍ରହ୍ମା ମନରେ ପ୍ରଥମ ସୃଷ୍ଟିର ପ୍ରକାଶ, ଏଗୁଡ଼ା ସବୁ ତତ୍ତ୍ୱ ଗୁଡ଼ାକ, ମ ବଡ଼ ବଡ଼ ତତ୍ତ୍ୱ ଗୁଡ଼ାକ, ତାଙ୍କୁ ସାକାର ଭଙ୍ଗୀରେ ପୁରାଣରେ ଆକୁ ଏଭଳିଆ, ଆଉ ସେମାନେ ବର୍ତ୍ତମାନ ଏହି ରୂପରେ ହିଁ ଅଛନ୍ତି। ଯାହା ହଉ, ବ୍ରହ୍ମା ଯେ ଦଶ ପୁତ୍ର ଜାତ କଲେ, ସେମାନେ ହେଉଛନ୍ତି କେଶେ, ମରିଚି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ଭୃଗୁ, ନାରଦ, ଦକ୍ଷ। ଏ ଦଶ ହେଇଗଲେ ଠିକ, ଏ ଦଶ ଜଣ ହେଉଛନ୍ତି ମାନସ ପୁତ୍ର। ଏମାନେ ଯେମିତି ଉତ୍ପନ୍ନ ହେଲେ, ପୂର୍ବବତ୍ ଭଗବାନ ଏ କଥା କହିଲେ, ଏ ବ୍ରହ୍ମା ଏ କଥା କହିଲେ, ବତ୍ସ ତୁମେମାନେ ମୋର ନିର୍ଦ୍ଦେଶରେ କାର୍ଯ୍ୟ କର। ହଁ ପିତା, ଆମକୁ ଉପଦେଶ ଦିଅନ୍ତୁ କିପରି ଆମ ଜୀବନ କଲ୍ୟାଣମୟ ହେବ। ଯେଭଳିଆ ଚତୁସନଙ୍କୁ କହିଥିଲେ ବ୍ରହ୍ମା, ଠିକ ସେଇଭଳିଆ ତୁମେମାନେ ଘୋର ତପସ୍ୟା କରି, ମୁଁ ତୁମମାନଙ୍କୁ ଯେମିତି ଜାତ କଲି, ତୁମେ ମାଧ୍ୟମ ଅସଂଖ୍ୟ ପ୍ରଜା କଠୋର ତପ ବଳରେ ଜାତ କର, ଏ ଜଗତରେ ଜୀବଜନ୍ତୁ ଭରି ଯାଆନ୍ତୁ, ମନୁଷ୍ୟମାନେ ବେଦାଧ୍ୟୟନ କରନ୍ତୁ। ମୁଁ କାହା ପାଇଁ ବେଦ ରଚନା କଲି, ଯାହା ହଉ ଏଭଳିଆ ଉପଦେଶ ଦେଲେ ସେମାନେ କିଛି ସମୟ, ସେ ଦଶ ଜଣ ଯାକ କିଛି ସମୟ ପରସ୍ପର ଚିନ୍ତା କଲେ, ଚିନ୍ତା କରି ପରିଶେଷରେ ଏ ସମସ୍ତେ ମିଳିତ ଉତ୍ତର ଦେଲେ, ମିଳିତ ଉତ୍ତର ଦେଲେ, ପିତା ଗୋଟେ କଥା କହିବୁ, ଆପଣ କହିଲେ ଯେ ଆପଣଙ୍କ କଥା ଭାଙ୍ଗିବା ଉଚିତ ନୁହେଁ, ଆମେ ଜାଣୁଛୁ ଆପଣଙ୍କ ଦେଶ ପାଳିବା ଭଲ, କିନ୍ତୁ ଏ ଯୋଉ ପ୍ରଜା ଉତ୍ପତ୍ତି ନିମନ୍ତେ ତପସ୍ୟା, ଏ ଯୋଉ କାର୍ଯ୍ୟ, ଏଇଟା ମନୁଷ୍ୟର ଏକାନ୍ତ କର୍ମ ନୁହେଁ, ଏଇଟା ଏକାନ୍ତ କର୍ମ ନୁହେଁ, ମୁଖ୍ୟ କର୍ମ ନୁହେଁ। ମୁଖ୍ୟ କର୍ମ ଈଶ୍ୱର ଉପାସନା, ଏଇଟା ଆନୁଷଙ୍ଗିକ କର୍ମ ହେଇପାରେ, ଏଇଟା ଆନୁଷଙ୍ଗିକ କର୍ମ ହେଇପାରେ। ଏ ମନରୁ ଉତ୍ପନ୍ନ ହେଇଛନ୍ତି ତ, ଦୁଇପଟ ହେଉଛନ୍ତି, ଏ କାର୍ଯ୍ୟଟା କର, କିନ୍ତୁ ମୂଳ ସେଇଟାକୁ ଧର, ତେଣୁ ଆଗ ସେଇଟାକୁ ଦୃଢ଼ କଲା ପରେ ଇଆଡ଼େ କ'ଣ କିଛି କର, ତମର କିଛି କ୍ଷତି ହେବନି। ସେମାନେ ଏ ଉପଦେଶ କଥା ହେଉଛନ୍ତି, ପ୍ରଥମେ ଭଗବାନଙ୍କୁ ଉପାସନା କରି ସେପଟେ ଏଭଳିଆ ଗୋଟେ ଦୃଢ଼ ସ୍ଥିରତା ଆସିଯିବ ଯେ କୌଣସି ଶକ୍ତି ମୋତେ ଈଶ୍ୱର ଉପାସନାରୁ ବିଚ୍ୟୁତ କରିପାରିବ ନାହିଁ, ତାପରେ ଏହା କୃଷି କର, ସେଇଠି ଥାଉ। ସବସେ ବସିଏ ସବସେ ରସିଏ ସବକା ଲିଜିଏ ନାମ, ହାଁ ଜି ହାଁ ଜି କର୍ତ୍ତେ ରହିଏ ବୈଠି ଅପନା ଠାମ, ଗୋଟେ ସୁନ୍ଦର ପଦ ଅଛି ହିନ୍ଦୀ ଭାଷାରେ, ଏ ସବୁଗୁଡିକୁ ହାଁ ଜି ହାଁ ଜି କର, ହଁ ହଁ ଭଲ କର, ଖଟ ପରିଶ୍ରମ କର, କିନ୍ତୁ ତୁମ ଅନ୍ତଃକରଣଟା ଥାଉ ଭଗବାନଙ୍କ ନିକଟରେ, ଦୃଢ଼ତା ସେଇଠି, ବନ୍ଧନଟା ସେଇଠି। ଏଗୁଡ଼ାକ ବନ୍ଧନ ନୁହଁ, ଏଗୁଡ଼ାକ କର୍ତ୍ତବ୍ୟ, ଏହାକୁ କର୍ତ୍ତବ୍ୟ ହିସାବରେ କର, କିନ୍ତୁ ବନ୍ଧନଟା ଥାଉ ଭଗବାନଙ୍କ ନିକଟରେ। ଯେହେତୁ ମନ ଉପରେ ବୁଦ୍ଧିର କିଛି ପ୍ରଭାବ ପଡୁଛି, ତେଣୁ ମନ ଏପଟ ସେପଟ ଦୁଇପଟ ହେଉଛି, ତେବେ ପିତା ଆମେ ପ୍ରଥମେ ହରିଭଜନ କରି ଆମ ଜୀବନକୁ ସୁଦୃଢ଼ କରୁ, ଯେମିତି କୌଣସି ବିପଦ ଆସିଲେ ମଧ୍ୟ ଆମର ସେଥିରେ କିଛି ବିଚଳିତ ହେବାର ନଥିବ। ଆମେ ହରିଭଜନ କରିବାକୁ ଯାଉଛୁ, ସେମାନେ ଚାଲିଗଲେ, ଏମାନେ ସମସ୍ତେ ପରବର୍ତ୍ତୀ ଅବସ୍ଥାରେ ଗୃହସ୍ଥାଶ୍ରମ କରିଛନ୍ତି ଏବଂ ପ୍ରଜା ଉତ୍ପନ୍ନ କରିଛନ୍ତି, ଏପରିକି ଏଥିରେ ମରିଚି ଆଉ ଦକ୍ଷ ଚାରି ପ୍ରଜାପତି ଭିତରୁ ଦୁଇ ଜଣ ଇଏ ମାନେ ବହୁ ପ୍ରଜା ସୃଷ୍ଟି କରିଛନ୍ତି, କିନ୍ତୁ ସେତିକବେଳେ ପଳେଇଛନ୍ତି। ଯେତେବେଳେ
ମନା କରିଦେଇକି ପଳେଇଲେ ଏ ଦି ଜଣ ଏ ଦି ଦଳ ଚତୁଷଣ ମଧ୍ୟ ଚାଲିଗଲେ ଚାଲିଗଲେ ସେତିକି ବେଳେ ନିରାଶ ହେଇକିରି ବ୍ରହ୍ମା ବଡ଼ ଦୁଃଖିତ ହେଇଗଲେ ହାର ଏକ ପାଳ ଏତେ କଷ୍ଟ କଲି ଏତେ ପରିଶ୍ରମ କଲି କେହି ମୋ କଥା ଶୁଣିଲେନି ଦୁଃଖ ଆଉ କ୍ରୋଧ ଦିଟା ମିଶିକିରି ଆସିଲା ଏ ଦିଟା ମିଶି ଅନେକ ସମୟରେ ଆମର ଜୀବନରେ ମଧ୍ୟ ଭିତରେ କ୍ରୋଧ ଥାଏ ଆଉ ଦୁଃଖ ଥାଏ ଏମିତି ଏମିତି ଘଟଣାର ସମ୍ମୁଖୀନ ଆମର ହେଇଯାଉ କ୍ରୋଧ ଆସୁଛି ତାକୁ ବ୍ୟକ୍ତ କରିପାରୁନୁ ଦୁଃଖ ଆସୁଛି ତାକୁ ବ୍ୟକ୍ତ କରିପାରୁନୁ ଦୁଃଖଟା ଭୋଗ ହଉଛି କ୍ରୋଧଟା ଭିତରେ ଜଳୁଛି ଏ ଦିଟା ମିଶିଗଲେ ତା ନାଁ ହଉଛି କ୍ଷୋଭ ଆମେ ଯେ କହୁଛୁ କ୍ଷୋଭ ବୋଲି ତାଙ୍କ ମନରେ କ୍ଷୋଭ ଆସିଲା କ୍ଷୋଭଟାରେ ଏ ଦିଟା ମିଶିକିରି ଥିବ ଅନ୍ତଃକରଣ କ୍ଷୋଭିତ ହୁଅନ୍ତେ ସେଇ କ୍ଷୋଭକୁ ବେଶୀ ସମୟ ବ୍ରହ୍ମା ରଖିବାକୁ ଚାହିଁଲେନି କାହିଁକି ନା ତପସ୍ୟା କରେଇଦେବନି ବିଚଳିତ କରେଇଦେବ କ୍ଷୋଭଟା ଏହାକୁ ବ୍ୟକ୍ତ କରିଦେବାକୁ ହବ ଯେତେବେଳେ ସେଟାକୁ ବ୍ୟକ୍ତ କରିଦିଅନ୍ତି ସେତିକି ବେଳେ ତାଙ୍କ କପାଳରୁ ଗୋଟିଏ ପୁତ୍ର ଜାତ ହେଲା ସେ ପୁତ୍ରର ବର୍ଣ୍ଣ ଥିଲା ଲାଲ ଆଉ ନୀଳ ଦିଟା ବର୍ଣ୍ଣ ବ୍ରହ୍ମା ତାକୁ ଚାହିଁଲେ ହେଲେ ତୁମେ କେସ ଭୂ ନୀଳ ଲୋହିତ ହେ ନୀଳ ଲୋହିତ ମୂର୍ତ୍ତି ତୁମେ କିଏ ଆପଣଙ୍କର ପ୍ରଜା ପ୍ରଜା କହିଲେ ପୁତ୍ର ପ୍ରଜା ଶବ୍ଦର ପ୍ରକୃତ ଅର୍ଥ ହଉଛି ପୁତ୍ର ଆପଣଙ୍କର ପ୍ରଜା ଆପଣଙ୍କୁ ପ୍ରଣାମ ବ୍ରହ୍ମା ଚାହିଁଲେ ଏ କୋଉଥିରୁ ଉତ୍ପନ୍ନ ହେଇଛନ୍ତି କ୍ରୋଧ ଆଉ ଦୁଃଖରୁ ତେଣୁ ଇଏ ନୀଳ ଲୋହିତ ବର୍ଣ୍ଣ ଧାରଣ କରିଛନ୍ତି ନୀଳ ବର୍ଣ୍ଣ ହଉଛି ଦୁଃଖର ସଙ୍କେତ ଏବଂ ଲାଲ ବର୍ଣ୍ଣ ହଉଛି କ୍ରୋଧର ସଙ୍କେତ ମୋ ଅନ୍ତଃକରଣ ଭିତରେ ପୁତ୍ରମାନଙ୍କ ପ୍ରତି କ୍ରୋଧ ବି ଜାତ ହେଇଥିଲା ଓ କାର୍ଯ୍ୟ ମୋର ବ୍ୟର୍ଥ ହେଲା ତପସ୍ୟା ମୋର ବ୍ୟର୍ଥ ହେଲା ଏଥିପାଇଁ ଦୁଃଖ ଜାତ ହେଇଥିଲା ଏଥିପାଇଁ ମିଶିକିରି ପୁତ୍ର ଜାତ ହେଇଛନ୍ତି ହେ ମହାନ ତୁମେ ଆମ ତପସ୍ୟାରୁ ଜାତ ତେଣୁ ତୁମେ ଏକ ଅବ୍ୟର୍ଥ ଶକ୍ତି କିନ୍ତୁ ତୁମେ ଉତ୍ପତ୍ତିରେ ସହାୟତା କରିପାରିବ ନାହିଁ କ୍ରୋଧ ଓ ଦୁଃଖ ଉତ୍ପତ୍ତିରେ ସହାୟତା କରିପାରେ ନା ବିନାଶରେ ସହାୟତା କରିପାରେ ଆଉ ତୁମର ଆବଶ୍ୟକତା ଜଗତ ପାଇଁ ବହୁତ ବେଶୀ ବହୁତ ବେଶୀ ସେଠି ତାଙ୍କ ପାଇଁକି ପତ୍ନୀ ବ୍ୟବସ୍ଥା କରିଛନ୍ତି ବହୁତ କଥା ଅଛି ସେଠି ଏବଂ ସେତିକିବେଳେ ତାଙ୍କୁ କହିଛନ୍ତି ହେ ନୀଳ ଲୋହିତ ମୂର୍ତ୍ତି ଆଜିଠାରୁ ତୁମ ନାମ ହେଲା ଶଙ୍କର ଶଙ୍କର ଶବ୍ଦର ଅର୍ଥ ସମ ସୁଖ ସମ ସୁଖ ସୁଖଙ୍କର ବା ଶୁଭ ଶୁଭଙ୍କର ସୁଖଙ୍କର ଶୁଭଙ୍କର ସମ ଶବ୍ଦର ଅର୍ଥ ଶଙ୍କର ତମେ ଜଗତର ଶୁଭ ଓ କଲ୍ୟାଣ କରିବ ଜାଗତିକ ଭାବରେ ଶିବ ଶବ୍ଦର ଅର୍ଥ ମଙ୍ଗଳ ଶିବ ଜଣଙ୍କର ନାଁ ନୁହେଁ ଶିବ ଶବ୍ଦର ଆଉ କିଛି ଅର୍ଥ ନାହିଁ ଏକମାତ୍ର ଅର୍ଥ ହଉଛି ମଙ୍ଗଳ ମଙ୍ଗଳମୟ ଶିବମୟ ଶିବ ଶବ୍ଦ ତୁମର ଶିବ ହଉ ତୁମର ଶଙ୍କର ହଉ ଏଗାରଟି ନାଁ ଦେଇଛନ୍ତି ତୁମକୁ ଯିଏ ଦେଖିବେ ସେ ତ ଭୟ କରିବେ ତୁମର ଯୋଉ ନୀଳ ଲୋହିତ ମୂର୍ତ୍ତି ଏ ରଙ୍ଗଟାକୁ ଦେଖିଲେ ମନରେ ଶଙ୍କା ଆସିବ ଆଉ ଚମତ୍କାର ଭାବ ଆସିବ ତେଣୁ ତୁମ ନାଁ ହଉ ରୁଦ୍ର ଆଉ ଶମ୍ଭୁ ବୋଲି ମଧ୍ୟ ନାଁ ଦେଇଛନ୍ତି ଏମିତି ଏକାଦଶ ରୁଦ୍ରର ଏଗାରଟି ନାଁ ଦେଇ ତେଣୁ ତୁମେ ଅପେକ୍ଷା କର ସମୟ ଆସିବ ଯେତିକିବେଳେ ତୁମ ବିନା ଆଉ କୌଣସି ଶକ୍ତି ନଥିବ ଏ କାର୍ଯ୍ୟ ପୂର୍ଣ୍ଣ କରିବେ ସେ କାର୍ଯ୍ୟ ପୂର୍ଣ୍ଣ କରିବା ପାଇଁକି ତାହା ହଉଛି ପ୍ରଳୟ କାଳ ପ୍ରଳୟ କାଳରେ ହିଁ ତୁମ ବ୍ୟତୀତ ଆଉ କେହି ନଥିବେ ପ୍ରଳୟ କାଳରେ ତୁମେ ଯେତେବେଳେ ତାଣ୍ଡବ ନୃତ୍ୟ କରିବ ନୃତ୍ୟ ଦୁଇ ପ୍ରକାର ଲାସ୍ୟ ଓ ତାଣ୍ଡବ ପ୍ରାୟ ପୁରୁଷମାନଙ୍କର ନୃତ୍ୟକୁ ତାଣ୍ଡବ କୁହାଯାଏ ଆଉ ଝିଅ ପିଲାମାନଙ୍କର ନାଚକୁ ଲାସ୍ୟ କୁହାଯାଏ ମୂଳତଃ
ତାଣ୍ଡବ ପୁରୁଷ ନୃତ୍ୟ ଉଗ୍ର ନୃତ୍ୟ ଏବଂ ଝିଅମାନଙ୍କର ଯୋଉ ଲାସ୍ୟ ସେପଟେ ଲଳିତ ଓ ମଧୁର କାନ୍ତ କୋମଳ ନୃତ୍ୟ ଏହି ପ୍ରକାର ନୃତ୍ୟ ସବୁ ରହିଛି। ଯେ ତାଣ୍ଡବ ନୃତ୍ୟ ଅତ୍ୟନ୍ତ ଉଗ୍ର ନୃତ୍ୟ, ସେ ନୃତ୍ୟ କେବଳ ଜଣେ ଲୋକ ହିଁ କରିବା ପାଇଁ ସମର୍ଥ, ଆଉ ସେଠି ବାଜା ବଜେଇବା ଲୋକ ଜଣେ ଇନ୍ଦ୍ର। ଇନ୍ଦ୍ର ମୃଦଙ୍ଗ ବଜେଇବେ ଆଉ ଇଏ ତାଣ୍ଡବ ନୃତ୍ୟ କରିବେ। ତ ଆମର ନୃତ୍ୟ ସମ୍ବନ୍ଧରେ ଆମେ ଜାଣିଛେ ଶିବ ତାଣ୍ଡବ ରହିଛି ଆମର, ନାଇଁ କି? କେଡ଼େ ସୁନ୍ଦର ଶବ୍ଦ ସବୁ, ଜଟାଟ ବିଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ ଲମ୍ବିତମ୍ ଭୁଜଙ୍ଗ ତୁଙ୍ଗ ମାଳିକାମ ଡମ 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 ନେନାର ଦବର ଡମର ଭଜମ ଚକାର ଚଣ୍ଡ ତାଣ୍ଡବମ ତନସ୍ତୁ ନ ଶିବ ଶିବମ। ଏହାକୁ ଉଚ୍ଚାରଣ କରି ହେବନି। ଜୟତ୍ୱଦ ଭ୍ରବିଭ୍ରମ ଭ୍ରମଦ ଭୁଜଙ୍ଗମ ଶ୍ୱାସ ଜନଗ୍ର ମତ୍କର୍ମ ସ୍ଫୁରତ କରାଳ ଭାଳ ଭବ୍ୟବାଟ ଧେମେ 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 ଧ୍ୱନନ ମୃଦଙ୍ଗ ତୁଙ୍ଗ ମଙ୍ଗଳଂ ଧ୍ୱନି କ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ। ଉଚ୍ଚାରଣ ବଡ଼ କଠିନ, ଗୁଡ଼ିକର ଅଭ୍ୟାସ କରିବାକୁ ହେଲେ ଅର୍ଥ ବୁଝିବା ଆଉ କଠିନ। ଏହା ଅର୍ଥ ବୁଝିବା ଲୋକ ପ୍ରାୟ ନାହାନ୍ତି କହିଲେ ଚଳେ, ସେମିତି ବଡ଼ ବଡ଼ ବିଦ୍ୱାନ ନହେଲେ ଆକୁ ଅର୍ଥ କରିହେବନି। ବଡ଼ ସୁନ୍ଦର ଅର୍ଥ ଆଉ ଅର୍ଥ କରି ବୁଝିବେ, ଏଡ଼େ ଲଳିତ ଏଡ଼େ ମଧୁର, ଭାରି ମିଠା ରସାଳ, କଠୋର ଅର୍ଥ ନାହିଁ ଏଠି ତାଣ୍ଡବରେ, କଠୋର ଅର୍ଥ ନାହିଁ, ବଡ଼ ଲଳିତ ନୃତ୍ୟ ରସାଳ ଅର୍ଥ ରହିଛି, କିନ୍ତୁ ଧ୍ୱନିରୁ ସେଟା ଧରି ହୁଏ। ତ ଇଏ ହେଉଛି ଭଗବାନ ଶିବଙ୍କର ଉତ୍ପତ୍ତି ଓ କର୍ତ୍ତବ୍ୟ ନିରୂପଣ ବିଶ୍ୱତତ୍ତ୍ୱରେ। ଭଗବାନ ନିଜର ତେଜମୟ ବ୍ରହ୍ମସତ୍ତା ଦ୍ୱାରା ଯେ ଅନନ୍ତ ବ୍ରହ୍ମାଣ୍ଡ ନିର୍ମାଣ କଲେ, ସବୁ ବ୍ରହ୍ମାଣ୍ଡର ଉତ୍ପତ୍ତି ନିମନ୍ତେ ଗୋଟିଏ ତତ୍ତ୍ୱ ଥୋଇଲେ ବ୍ରହ୍ମା, ଏବଂ ପରବର୍ତ୍ତୀ କାଳରେ ଦିନେ ବିନାଶ ହେବାକୁ ହେବ ସେ ବିନାଶକାରୀ ରୂପରେ ଶିବଙ୍କୁ ଥୋଇଲେ, ଆଉ ନିଜେ ବସିଲେ ପାଳନ କରିବା ପାଇଁ, ମୋ ପିଲାଙ୍କୁ ମୁଁ ପାଳିବି, ମୋ ପିଲାଙ୍କୁ ମୁଁ କଲ, ଯେମିତି ଆମ ମା ଆମକୁ ଜନ୍ମ କରିକି ପେଟରେ ତିଆରି କରି ଆମକୁ ପାଳିଲେ ପୋଷିଲେ, ଉତ୍ପତ୍ତି ପାଇଁ ଷଠୀ ଦେବୀଙ୍କର ପୂଜା ହଉଛି, ଆଉ ବିନାଶ ପାଇଁକି ମୃତ୍ୟୁ ପାଇଁକି ଯମ ଦେବତା ଅଛନ୍ତି, କିନ୍ତୁ ପାଳନ କର୍ତ୍ତୀ ସେ ନିଜେ, ସେଇଭଳିଆ ଭଗବାନ ବିଷ୍ଣୁ ନିଜେ ପାଳିଲେ। ଏ ତ ଏଇ ଗୋଟିଏ ତଥ୍ୟ ମିଳୁଛି ଶିବଙ୍କର ଉତ୍ପତ୍ତି ସମ୍ବନ୍ଧରେ ପୁରା ପ୍ରାଚୀନ ମୂଳ ଶାସ୍ତ୍ରମାନଙ୍କରୁ। ଆଜି ତାହେଲେ କ'ଣ? ଆଜି ତାଙ୍କର ଜନ୍ମତିଥି ମିଳିଲାନି, ଆଜି କ'ଣ? ଶିବପୁରାଣରେ ଆଜିର ଯେଉଁ ଘଟଣା ରହିଛି ସଂକ୍ଷେପରେ ସାରିବା ଅଳ୍ପରେ, କଥା କ'ଣ ହେଉଛି କି ଶିବପୁରାଣର କଥା, ଏଇଟା ଶିବପୁରାଣ ଇଏ ଅଷ୍ଟାଦଶ ମହାପୁରାଣ ଭିତରେ ଗୋଟିଏ ଅଷ୍ଟାଦଶ ମହାପୁରାଣ ଭିତର ଅନ୍ତର୍ଗତ, ସେଥିରେ ବର୍ଣ୍ଣନା ଅଛି ଜଣେ ବ୍ୟାଧ ଅରଣ୍ୟରେ ମୃଗାୟା କରୁଥିଲା, ଗୋଟିଏ ବ୍ୟାଧ ଅରଣ୍ୟରେ ମୃଗାୟା କରୁଥିଲା, ଗୋଟିଏ ଗଛ ଉପରେ ଚଢ଼ି ସେ ବସିଛି ରାତିରେ ଲୁଚିକିରି, ଆଉ ଧନର ବାଣ ଧରି ବସିଛି, ସେ ଅପେକ୍ଷା କରିଛି, ସେଟା ଜୀବଜନ୍ତୁ ମାନଙ୍କର ଯାତାୟତ ପଥଟା, ହୁଏତ ଗୋଟେ ଗିରି ସଙ୍କଟ ହେଇଥିବ କି ଆଉ କଣ ହେଇଥିବ, ଯଦି ଆଉ ଏପଟେ ସେପଟେ ଯାଇ ହବନି, ସେଠି ଗୋଟିଏ ପଥ ଅଛି, ଲୋକେ ସେଇ ବାଟ ଦେଇ ପାସ୍ କରିବେ, ଇଆଡ଼ ମାଇଲେ ଦୁଇ ମାଇଲି, ସିଆଡ଼େ ମାଇଲେ ଦୁଇ ମାଇଲି, ଯିବା ପାଇଁ ସୁବିଧା ନାହିଁ, ଏଇଟା ସହଜ ପଥ। ଏଇଭଳିଆ ଗୋଟେ ପଥରେ ଗୋଟେ ଗଛ ଉପରେ ଚଢ଼ିକିରି ବସିଛି, ଯିବାଟେ ଜୀବଜନ୍ତୁ ଆସିଲେ ମୁଁ ତାକୁ ତ ଅପେକ୍ଷା କରୁ କରୁ ଗୋଟିଏ ଜନ୍ତୁ ସେ ବାଟ ଦେଇ ଆସିଲା, ଗୋଟିଏ ଜନ୍ତୁ ଯେମିତି ସବାଟ ଦେଇ ଆସିଲା, ଇଏ କ'ଣ କଲା ନା ଧନୁରେ ବାଣ ଜୁଚିଲା। ଧନୁରେ ବାଣ ଜୁଚିବା ପାଇଁ ଯେତେବେଳେ ହାତ ବଢ଼େଇକିରି ସର ତୁଣୀରରୁ ବାହାର କରେ ଆଉ ଲମ୍ବେଇକିରି ଟାଣେ, ସେତେବେଳେ ତା ହାତରେ ଗୋଟେ କଣ୍ଟା ପୁଡ଼ି ହେଲା, ସୁର ଭଳିଆ ଗୋଟେ ବିଦ୍ଧ ହେଲା। ଆରେ କ'ଣ ଏଇଟା, ଗୋଟେ ହାତରେ ମୋର ଗେଞ୍ଜି ହେଲା, ଗୋଟେ କିରି ଚାହିଁଲା ବେଳକୁ ଦେଖିଲା ଏଇଟା ଗୋଟେ ବେଲ ଗଛଟେ, ଆଉ କିଛି ବଡ଼ କଥା ନାହିଁ, ଏଇଟା ବେଲ ଗଛଟେ, ବେଲ ଗଛର କଣ୍ଟା ଗୁଡ଼ାକ ବଡ଼ ବଡ଼ କଣ୍ଟା, ଆଉ ତୀକ୍ଷ୍ଣ, ଟାଣ ମଧ୍ୟ ଭାଙ୍ଗିବନି, ବେଲକଣ୍ଠାକୁ ଭାଙ୍ଗିପାରିବେନି ଆମେ, ଆପଣ ସହଜ ହେଇକି ଉପାଡ଼ି ପାରିବେନି ଗଛରୁ,
ତୀକ୍ଷ୍ଣ ଘଣ୍ଟା, ବଡ଼ ସାଇଜ ଘଣ୍ଟା ଆଉ ଦୃଢ଼ ଘଣ୍ଟା, ବେଲ ଗଛର ଘଣ୍ଟା, ସେଇଟା ତା ଦେହରେ ତାର ହାତରେ ଗେଞ୍ଜି ହେଲା, ତାକୁ ଟିକେ କାଟିଲା, କିନ୍ତୁ ସେ ସତର୍କ ହେଇଗଲା। କହିଲେ କି ଯଦି ଏମିତି ହବ ତାହେଲେ ତ କଣ୍ଟା ବାଜିଲେ ମୋର ତ ଲକ୍ଷ୍ୟ ଭ୍ରଷ୍ଟ ହେଇଯିବ। ଯାହା ହଉ ବାଣ ପ୍ରୟୋଗ କଲା, ସେ ଯିବଟି ମଲା କି ନମଲା, ସେ କଥା ବାଜିଲା କି ନ ବାଜିଲା ତାର ଆମର ଏଠି ଆବଶ୍ୟକ ନାହିଁ, ଅପେକ୍ଷା କରି ବସିଲା। ଏବଂ ମନରେ ହେଲା ଯେ ଆଉ ଯଦି ଜନ୍ତୁ ଆସେ ମୋତେ ହୁସିଆର ଦେ, ବେଶୀ ହଲଚଲ ନ ହେଇ ବାଣ ପ୍ରୟୋଗ କରିବାକୁ ହବ। ଆଉ କିଛି ସମୟ ପରେ ଆଉ ଗୋଟିଏ ପଶୁ ଆସିଲା, ସେ ଖୁବ ସତର୍କ ଭାବରେ ଦେହକୁ ଟିକେ କଠୋର କରି ଯଦି ଇଆଡ଼େ ସିଆଡ଼େ ହାତ ନ ବାଜିବ ଦ୍ୱିତୀୟ ବାଣ ପ୍ରୟୋଗ କଲା। ତୃତୀୟ ପ୍ରହରରେ ରାତ୍ରିର ଆଉ ଗୋଟିଏ ପଶୁ ଆସିଲା, ତାକୁ ମଧ୍ୟ ସେଭଳିଆ ବାଣ ପ୍ରୟୋଗ କଲା। ଚତୁର୍ଥ ପ୍ରହରରେ ଆଉ ଗୋଟିଏ ପଶୁ ଆସିଲା, ସେ ବାଟ ଦେଇ ଗତାଗତି କରୁଥିଲା। ଏତେ ଚାରୋଟି ପଶୁ ଆସିଯିବା ପରେ ସେ ଗଛ ମୂଳରେ, ସେ ଡାଳରେ ବସିକିରି କାର୍ଯ୍ୟ କରୁଛି, ସେ ଗଛ ମୂଳରେ ଭଗବାନ ଶଙ୍କର ଦଣ୍ଡାୟମାନ ହେଲେ, ବତ୍ସ ମୁଁ ତୁମ୍ଭ ଉପରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ, କି ବର ମାଗୁଛ ତୁମେ ମାଗ, ମୁଁ ତୁମକୁ ବର ଦେବି, ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ପ୍ରଭୁ ମୁଁ କିଛି ଜାଣୁନି, ଆପଣ କିଏ? ନା ମୁଁ ଭଗବାନ ଶଙ୍କର, ମୁଁ ଶିବ, ମୁଁ କଲ୍ୟାଣ କର, ଚିନ୍ତା କରନି, ନିର୍ଭୟରେ ମାଗ, ମୁଁ ବର ଦେବି। ପ୍ରଭୁ ମୁଁ ତ କିଛି ଆପଣଙ୍କ ସେବା ପୂଜା କରିନି, ମୋତେ କାହିଁକି? ଆଜି ଦିନଟି, ତିଥିଟି ମୋର ଅତ୍ୟନ୍ତ ପ୍ରିୟ, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ଏ କାଳଟି କୌଣସି କାରଣରୁ ମୋର ବଡ଼ ପ୍ରିୟ। ଏହି ଦିବସରେ ମୋତେ ଯିଏ ପାଣି ଟୋପେ ଦିଏ, ଫୁଲଟିଏ ଦିଏ, ଫଳଟିଏ ଦିଏ, ମୁଁ ତା ଉପରେ ବଡ଼ ପ୍ରୀତ ହୁଏ। ଆଉ ସବୁଠାରୁ ମୋର ବଡ଼ ପ୍ରିୟ ହେଉଛି ବିଲୁଅଦଳ, ବେଲପତ୍ର, ବେଲପତ୍ର। ଆଜି ରାତ୍ରିରେ ଚାରି ପ୍ରହରରେ ତୁମେ ମୋର ବିଲୁଅପତ୍ର ଦ୍ୱାରା ଅଭିଷେକ କରିଛ, ଉପାସନା କରିଛ, ତେଣୁ ମୁଁ ସନ୍ତୁଷ୍ଟ। ତୁମେ ଏଇ ମୋର ପ୍ରିୟ ତିଥିରେ ତୁମେ ସମଗ୍ର ରାତ୍ରି ଉଜାଗର ରହି ମୋର ଉପାସନା କରିଛ, ମୋର ପୂଜା ଅର୍ଚ୍ଚନା କରିଛ, ମୋତେ ଗୋଟିଏ ବେଲପତ୍ର ଦେଇଛ, ଭଗବାନ ବିଷ୍ଣୁଙ୍କୁ ଗୋଟିଏ ତୁଳସୀ ପତ୍ର ଦେଇଦେଲେ ଆଉ ସେ କିଛି ଦରକାର ନାହିଁ, ସେଥିରେ ସେ ସବୁ ପାଇଗଲେ, ସର୍ବସ୍ୱ ପାଇଗଲେ। ତୁଳସୀ ଦଳ ମାତ୍ରେଣ ଜଳେଣ ଚୁଲୁକେ ନବା ବିକ୍ରିଣେ ସମାତନ ଭକ୍ତେ ବିଭକ୍ତ ବଚ୍ଚଳ। ଭଗବାନ ବିଷ୍ଣୁଙ୍କର ତୁଳସୀ ଯେପରି ପ୍ରିୟ, ମୋର ମଧ୍ୟ ବିଲୁଅ ଦଳ ସେଇଭଳିଆ ପ୍ରିୟ। ଗୋଟିଏ ତୁଳସୀ ପତ୍ର, ସେ ଶୁଖିଲା ହଉ, ପାଚିଲା ହଉ, ଝଡ଼ି ପଡ଼ିଥିବା ହଉ, ଯାହା ହଉଛି ବିଚାର ନାହିଁ, ସେଥିରେ ତୁଳସୀ ପତ୍ର, ତୁଳସୀ ଦଳ ମାତ୍ରେଣ, ମାତ୍ରେଣ କଲେ ଗୋଟିଏ ମାତ୍ର, ବିକ୍ରିଣୀତେ ସମାତ୍ମାନ, ନିଜକୁ ବିକ୍ରି କରିଦିଅନ୍ତି। ଏ ତୁଳସୀ ପତ୍ରଟି ମୋତେ ଦେଲୁ, ତା ମୂଲ୍ୟ ସ୍ୱରୂପ ତୁ ମୋତେ ନେଇଯା, ତୋ ଘରେ ଯୋଉ କାମରେ ମୋତେ ଖଟେଇବୁ, ଅଶୁଳ୍କ ଦାସିକା ଭଳିଆ ମୁଁ ଖଟୁଥିବି ତୋ ଘରେ। ଯେପରି ପ୍ରିୟ ସେଇଭଳିଆ ବିଲୁଅ ପତ୍ର ମୋର ସେପରି ପ୍ରିୟ ବିଲୁଅ ଦଳ। ଆଉ ଆଜି ରାତ୍ରିରେ ଚାରି ପ୍ରହର ବ୍ୟାପୀ ଚାରିଥର ମହାପ୍ରଭୁ ମୁଁ ତ କିଛି କରିନି, ହଁ କଲ, ତମେ ଜାଣିପାରୁନ କି? ମୁଁ ଦେଖିଛି ଠିକ ଚତୁର୍ଥ ପ୍ରହରରେ ମେଞ୍ଚେ ବେଲପତ୍ର ମୋ ଉପରେ ପଡିଲା, ହଉ ସେ ଶୁଷ୍କ, ଶୁଷ୍କ ହଉ ତାର ବିଲୁପ୍ତ ହାନି ହଉନି, ମୁଁ ତାକୁ ଆଗ୍ରହରେ ଗ୍ରହଣ କଲି, ଶିବ କହୁଛନ୍ତି। ଦ୍ୱିତୀୟ ପ୍ରହରରେ ପୁଣି ମୋର ତୁମେ ଅଭିଷେକ କଲ, ଫେର ମୋ ଉପରେ ବେଲପତ୍ର ପଡିଲା, ତାତ୍ପର୍ଯ୍ୟ ସେ ବେଲ ଗଛ ମୂଳରେ ଗୋଟିଏ ସ୍ୱୟଂ ଲିଙ୍ଗ ଉଡ଼ିଥିଲେ। ଏ ଲିଙ୍ଗମାନେ ଯୋଉଠି କୋଉଠି ସେଠି ଉଠନ୍ତି, ସ୍ୱୟଂ ଭଗବାନଙ୍କର ଯେମିତିକା ଡିମିରି ଗଛ ଭଳିଆ ଫଳିଲା ଭଳିଆ ତାଙ୍କର ଚାରିଟା ବ୍ରହ୍ମାଣ୍ଡ ଫଳେ, ସେମିତି ଇଏ ମଧ୍ୟ ଯଥା ତଥା ଭଗବାନ ଶଙ୍କରଙ୍କର ସ୍ୱୟଂଭୂ, ସ୍ୱୟଂଭୂ କହିଲେ ଆମେ ବସେଇଥିବା ନୁହେଁ, ଆମେ ତିଆରି କରି
କାରିଗର ପାଖରେ ତିଆରି କରି ଆଣି ପ୍ରତିଷ୍ଠା କରି ପ୍ରାଣପ୍ରସଙ୍ଗ ବସିବା ସିଏ ନୁହଁ, କେବଳ ଗୋଟିଏ ସ୍ୱୟମ୍ଭୁ ନିଜେ ଜାଗ୍ରତ ହୁଅନ୍ତି। ସମୁଙ୍ଗ ଭିତରେ ଶିବଲିଙ୍ଗ ଭିତରେ କେତେକ ସ୍ଥାନରେ ଦେଖାଯାଉଥିବେ ନିଜକୁ ନିଜେ ପ୍ରକାଶ କରିବା, ନହେଲେ ନିଜକୁ ନିଜେ ପ୍ରକାଶ କରିବା ଦେବତା କେତୋଟି ଅଛି, ଆଉ ସବୁ ତ ଗଢା ହେଇକିରି ସବୁ ମନ୍ଦିର ମାନଙ୍କରେ ହେଇଛି। ଜଗନ୍ନାଥ ନିଜକୁ ନିଜେ ପ୍ରକାଶ କରିଥିଲେ, ବଦ୍ରୀନାଥ ନିଜକୁ ନିଜେ ପ୍ରକାଶ କରିଥିଲେ, ତିରୁପତି ବାଲାଜୀ, ବାଲାଜୀ କହିଲେ ବିଷ୍ଣୁ, ସେ ନିଜକୁ ନିଜେ ପ୍ରକାଶ କରିଥିଲେ, ଆଉ ପଦ୍ମନାଭନ ସେ ନିଜକୁ ନିଜେ ପ୍ରକାଶ, ଶ୍ରୀରଙ୍ଗମ ନିଜକୁ ନିଜେ, କେତୋଟି ଦେବତାର ହିସାବ ଅଛି ରହିଛି। ଏମାନେ ସ୍ୱୟଂ ନିଜକୁ ନିଜେ ପ୍ରକାଶ କରିଛନ୍ତି, ଏହାଙ୍କୁ ପ୍ରତିଷ୍ଠା କରାଯାଇନି। ଜଗନ୍ନାଥଙ୍କ ଭଳିଆ ଦେଉଳଟା ପ୍ରତିଷ୍ଠା ହେଲା, କିନ୍ତୁ ଜଗନ୍ନାଥ ପ୍ରତିଷ୍ଠା ହେଇନାହାନ୍ତି, ତାଙ୍କର ପ୍ରତିଷ୍ଠା ବର୍ଣ୍ଣନା ନାହିଁ। ଜୀବନ୍ତ ଆଉ ତାଙ୍କୁ କ'ଣ ପ୍ରତିଷ୍ଠା କରିବେ, ପ୍ରାଣ ନ୍ୟାସ କ'ଣ କରିବେ, ପ୍ରାଣ ତ ଅଛି ଗଲା। କିନ୍ତୁ ଶିବଲିଙ୍ଗ ବହୁ ମାତ୍ରାରେ ଆମେ ପାଇବା ସ୍ୱୟମ୍ଭୁ, ସେଭଳିଆ ସ୍ୱୟମ୍ଭୁ ଲିଙ୍ଗଟିଏ ସେଠି ତଳେ ଥିଲେ ସେ ଇଏ ଯେତେବେଳେ ଜଗିରେ କଣ୍ଟା ଗଳିଯିବ ବୋଲି ଭୟରେ ଜଗି ଜଗିକିରି ଦେହକୁ ଦୃଢ଼ କରି ମାଂସ ପେଚିକି ଟାଣ କରିକିରି ବାଣ ପ୍ରୟୋଗ କରୁଛି, ଦାନ୍ତ କାମୁଡ଼ିକିରି ହଲିଗଲେ ବଡ଼ ଅସୁବିଧା ହବ ବୋଲି, ସେତିକିବେଳେ ଯେତିକି କୁଞ୍ଚନ ସୃଷ୍ଟି ହେଇଛି ତାର ପ୍ରେସର ପଡ଼ିଛି, କିଛିଟା ବେଲପତ୍ର ପଡ଼ିଯାଇଛି ତଳେ, ଶୁଖିଲା ପାଚିଲା ଯିଏ ଥିଲା ସେଇ ବେଲପତ୍ର ପଡ଼ିଛି କାହା ଉପରେ, ସେଇ ସ୍ୱୟମ୍ଭୁଙ୍କ ଉପରେ। ତେଣୁ ସେ ତାକୁ କହିଛନ୍ତି ଆଜି ଦିବସରେ ମୋର ଏଇ ଘଟଣା, ଏଇ ଯୋଉ ଘଟଣା, ମୋର ଏଇ ଯୋଉ ବାଣୀ, ୟାକୁ ସ୍ମରଣ କରି ଯିଏ ଚତୁର୍ଥ ପ୍ରହରରେ ଉଜାଗର ରହି ଚାରି ପ୍ରହରରେ ଚାରିଥର ମୋର ଉପାସନା କରନ୍ତି, ଅଭିଷେକ କରନ୍ତି, ମୁଁ ସେମାନଙ୍କ ଉପରେ ପରମ ସନ୍ତୋଷ ହୁଏ ଏବଂ ତାକୁ ମୁଖ୍ୟ ରୂପେ ମୋର ଦିବସ ରୂପେ ଆଜିଠାରୁ ଏ ଦିନ ଗ୍ରହଣ ହଉ। ଏଟା ଶିବ ପୁରାଣରେ ଅଛି ଘଟଣାଟା, ତେଣୁ ତାକୁ ଅବଲମ୍ବନ କରି ଆଜି ଦିବସଟିର ମହତ୍ଵ, ଜାଗର ଶବ୍ଦ ସେଇଠୁ ସୃଷ୍ଟି, ଉଜାଗର ଯା ନା ଜାଗର ନୁହେଁ ଉଜାଗର, ତାକୁ କାଟି ଦେଇକିରି ଆମେ ଜାଗର କହୁଛେ। ଅନେକ ଲୋକଙ୍କୁ ବୁଝନ୍ତି ଜାଗର ବୋଲି ସେ ଦୀପଟକୁ ଜାଗର କୁହାଯାଏ ବୋଲି, ଅନେକ କହନ୍ତି ଜାଗର ଜାଳୁଛି ପରା, କେବେ ଦୀପ ଜଳୁଛ ନା ଜାଗର ଜଳୁଛ, ଜାଗର କହିଲେ ନ ଶୋଇବା, ଉଜାଗର ଅର୍ଥାତ ନ ଶୋଇବା, ଅନିଦ୍ରା ନିଦ ନ ଥାଇକି ରହିବା ଏବଂ ପୂଜା ଅର୍ଚ୍ଚନା। ଏଇଟା ଥିଲା ଶାସନ ମାନଙ୍କରେ, ଆମେ ପିଲାଦିନେ ମୋର ମନେ ପଡୁଛି ପୋଖରୀରୁ ପାଣି ବୋହି ଆଣୁଥିଲୁ ଗରାରେ, ସେ କହୁଥାଏ ବ୍ରାହ୍ମଣ ମାନେ ବସିଥାନ୍ତି ସବୁ ଗାଁରେ ତ ଶିବ ମନ୍ଦିର ଚାରି ପ୍ରହରରେ ଚାରିଥର, ପାହାନ୍ତିଆକୁ ଯୋଉ ଶୀତ ହୁଏ ଗାଧେଇକିରି ଆଣିବାକୁ ଗୃହ, ପାହାନ୍ତିଆକୁ ବଡ଼ ଶୀତ ହୁଏ ତଥାପି ଗାଧେଇବାକୁ ହୁଏ, ସେ ଗୋଟେ ଆନନ୍ଦ ଥିଲା। ଏ ପ୍ରକାର ଆଜି ଈଶ୍ୱଙ୍କର ଇଏ ଭକ୍ତିଦାତା, ଭକ୍ତିଦାତା, ଆଉ ୟାଙ୍କ ପାଖରେ ଆଉ ଗୋଟିଏ ଗୁଣ ଅଛି, ଇଏ ଜାଗତିକ ସମ୍ପତ୍ତି ଦାତା। ବିଷ୍ଣୁ ଆଜ୍ଞା ଆପଣଙ୍କୁ ଜାଗତିକ ସମ୍ପତ୍ତି ଦେବେନି, ମୁଁ ଯାହାକୁ ଅନୁଗ୍ରହ କରେ ସର୍ବସମ୍ପଦ ତାର ହରେ, ଆମରେ ଯେ କରେ ଆମେ ତାର କରି ସର୍ବନାଶ, ଭଗବାନ ବିଷ୍ଣୁଙ୍କର ଏଇ ସ୍ୱଭାବ, ଚଣ୍ଡାଳ ମାଗୁଛି ଛାଡ଼ ସବୁ ଆମ ପାଖକୁ ଉଦ୍ଧାର ହଉ ଏ ବିଷ୍ଣୁ, କିନ୍ତୁ ଶିବଙ୍କର ତା ନାହିଁ, ଜୀବପ୍ରତି କୃପା କଣ ମାଗୁଛ ନେଇଯା ନେଇଯା ଯେତେ ନଉଛୁ ନେଇଯା, ଏଟା ଭାଗବତରେ ଅଛି, ଏଇଟା ମଧ୍ୟ ଭାଗବତରେ ଅଛି, ବିଷ୍ଣୁଙ୍କ ସ୍ୱଭାବ ଏମିତି ଶିବଙ୍କ ସ୍ୱଭାବ ଏମିତି, ପରିଚିତ ପଚାରିଛନ୍ତି ଶୁକଦେବକୁ ସ୍ୱୟଂ କହିଛନ୍ତି। ତେଣୁ ଏଡ଼େ ବଡ଼ ଦେବତା ଭଗବାନ ଶଙ୍କର କିଏ ଦିଟା ଆଗ ଦେଇପାରନ୍ତି, ଜାଗତିକ ସୁଖ ଦେଇପାରିବେ ଆଉ ହରି ଉପାସନା ପାଇଁକି ଭକ୍ତି ମଧ୍ୟ ଦେଇପାରିବେ, ଦୁଇଟିଆ କର ଦାତା ତାଙ୍କର ଆଜି ତିଥି। ଆମ ଜୀବନରେ ଆମେ ସବୁ ଦେବତାମାନଙ୍କ ପାଖରେ ନାନା ପ୍ରକାର ଅପରାଧ କରିପକାଉଛେ, ଆଜି ଏଡ଼େ ବଡ଼ ତିଥିରେ ଆମର ଏ ଜନ୍ମରେ ପୂର୍ବ ଜନ୍ମରେ ତାପର ଜନ୍ମମାନଙ୍କରେ ଯଦି କିଛି ଅପରାଧ ଥାଏ ଆଜି ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ, ହେ ପ୍ରଭୁ ସମସ୍ତ ଅପରାଧରୁ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କର କିଛି ହେଲେ ସେବା କରିପାରିବୁ, କିଛି ହେଲେ ସେବା କରିପାରିବୁ, କ'ଣ କରିପାରିନରେ କ'ଣଟା କରିଛୁ କିଛି କରିନୁ। ସ୍ନାତ୍ୱା ପ୍ରତ୍ୟୁଷ କାଳେ ସ୍ନପନ ବିଧି ବିଧୌ ନା ହୃତମ ଗାଙ୍ଗ ତୋୟଂ ପୂଜାର୍ଥମ୍ ବା କଦାଚିତ ଦୁହୁତର ଗହନାଥ ଖଣ୍ଡ ବେଲ୍ଲୀ ଦଳାନି
নানিতা পদ্মমালা সরস বিকশিতা পূজনার্থে তদর্থং ক্ষন্তব্যো মে পরাধ শিব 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 ভো শ্রীমহাদেব শম্ভ। যুগ্ধৈ মধ্বাজ যুক্তৈ অর্ধধিষিত সহিতৈ স্নাপিতং নৈব লিঙ্গং নোলিপিতং চন্দনাদ্যৈ কনক বিরচিতৈ পূজিতং ন প্রসূনৈ ধূপৈ কর্পূর দীপৈ বিবিধ রসযুতৈ নৈব ভক্ষ্যোপহারং ক্ষন্তব্যো মে পরাধ শিব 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 ভো শ্রীমহাদেব শম্ভো। করচরণ কৃতম বা কায়জম কর্মজম বা বিহিত অবিহিতম বা, গোটে পদ কোণ রহিলা মধ্যে বিহিত অবিহিতম বা সর্বম এতত ক্ষমস্ব। জয় জয় করুণাব্ধে শ্রীমহাদেব শম্ভো। নিতাই গৌরাভেশ হরে কৃষ্ণ হরে রাম ভজ নিতাই গৌরাধে শ্যাম হরে কৃষ্ণ হরে রাম ভজ নিতাই গৌরাধে শ্যাম হরে কৃষ্ণ হরে আঠটা কোড়িয়ে অভিষেক হব শিবঙ্কর, যে দর্শন করবে রহবে। শ্রী গুরু প্রেমানন্দে নিতাই গৌর হরিম নিতাই গৌর হরিম নিতাই গৌর হরিম।